ବାଗିଲେ ମୁଖ୍ୟମନ୍ତ୍ରୀ। 2019 ନିର୍ବାଚନୀ ପ୍ରତିଶ୍ରୁତିର ହେବ ସମୀକ୍ଷା। 3 ବର୍ଷରେ ନିଆଯାଇଥିବା ପଦକ୍ଷେପର ତଥ୍ୟ ଦେବାକୁ ନିର୍ଦ୍ଦେଶ। କୋଭିଡ୍ର ଆଳ ଦେଖାଇ ଖସିବାକୁ ମନ୍ତ୍ରୀମାନଙ୍କ ଚେଷ୍ଟା। ଆସନ୍ତା ମେ 29ରେ ବିଜେଡି ସରକାରର ପଞ୍ଚମ ପାଳିକୁ 3 ବର୍ଷ ପୂରଣ ହେବାକୁ ଯାଉଛି। ତା ପୂର୍ବରୁ ଆରମ୍ଭ ହୋଇଛି ବିଭାଗୀୟ ସମୀକ୍ଷା। 2019 ନିର୍ବାଚନ ସମୟରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିର କାର୍ଯ୍ୟକାରିତା କେତେ ଆଗକୁ ବଢ଼ିଛି ତାହାର ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ 19ଟି ବିଭାଗକୁ ଚିଠି ଲେଖି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି 2021 ମେ 29 ତାରିଖରେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଗୃହୀତ ହୋଇଥିବା ସଂକଳ୍ପକୁ କାର୍ଯ୍ୟକାରୀ କରିବା ଦିଗରେ ବିଭାଗଗୁଡ଼ିକ କି କି ପଦକ୍ଷେପ ନେଇଛନ୍ତି ତାହା ଜଣାଇବାକୁ କୁହାଯାଇଛି। ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ ବିଭିନ୍ନ ସେକ୍ରେଟେରୀମାନଙ୍କୁ ମାଗିଛି। ସେକ୍ରେଟେରୀମାନେ ତ ସେଇ 5 ଯେଉଁ ରିପୋର୍ଟ ଗୁଡ଼ା ତିଆରି ହୋଇଥିଲା ସେକ୍ରେଟେରୀମାନଙ୍କ ନଲେଜରେ ହେଇକରି ପ୍ରସ୍ତୁତ ହୋଇ ମୋର ଇଏରେ ଯାଉଥିଲା। ତେଣୁ ଯେତେବେଳେ ସବୁ ରିପୋର୍ଟ ଯାଇଛି ଗଲା 2 ବର୍ଷ ଭିତରେ ସେକ୍ରେଟେରୀମାନେ ତାଙ୍କୁ ମାଗିଛନ୍ତି ଯଦି କନଭର୍ଜେନ୍ସ ଡିପାର୍ଟମେଣ୍ଟ ସିଏ ତାଙ୍କର ଦେଇଦେବେ। 3 ବର୍ଷ ପର୍ଯ୍ୟଟନ ସଂସ୍କୃତି ବିଭାଗ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଦେଖିବାକୁ ମିଳିଥିଲା କିନ୍ତୁ ସମୟର ବିଡ଼ମ୍ବନା ଇଏ ବିଶ୍ୱ ମହାମାରୀ କରୋନା ଆମକୁ କିଛି ପଛେଇ ନେଇଛି। ଏବେ ନଜର ପକାନ୍ତୁ ବିଜେଡିର 2019 ନିର୍ବାଚନୀ ଇସ୍ତାହାର ଉପରେ। ସରକାରକୁ ଆସିଲେ କେଉଁ ସବୁ କାମ ପ୍ରଥମେ କରାଯିବ ବୋଲି କୁହାଯାଇଥିଲା ଏ ହେଉଛି ତାହାର ଲିଷ୍ଟ। କୃଷକଙ୍କ ହିତ ପାଇଁ କାଳିଆ କମିଶନ ଗଠନ, କାଳିଆ ପାଉଥିବା କୃଷି ପରିବାର ଝିଅ ଲାଗି ଆମ ଝିଅ ଯୋଜନାରେ 25,000 ବାହାଘର ସହାୟତା, ଝିଅମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ, ସୁନା କନିଆ ଯୋଜନା ଗରିବ ପରିବାର ଝିଅଙ୍କ ବାହାଘର ଲାଗି 25,000 ଟଙ୍କା ପ୍ରଦାନ, ପ୍ରତି କମ୍ପାନୀରେ ସ୍ଥାନୀୟ ଅଞ୍ଚଳର 75% ଯୁବକଙ୍କୁ ନିଯୁକ୍ତି ଦେବା ଭଳି ପ୍ରସଙ୍ଗ। ଏହା ବାଦ ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା, ଓଡ଼ିଶାକୁ ଡାକ୍ତରଙ୍କ ବଳକା ରାଜ୍ୟ କରିବା, 314 ବ୍ଲକରେ ନର୍ସିଂ ଟ୍ରେନିଂ ସ୍କୁଲ ଖୋଲିବା, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ନୂଆ ବିଭାଗ ଖୋଲିବା, ଆମ ଗାଁ ଆମ ବିକାଶ ଯୋଜନାକୁ ଚାଲୁ ରଖିବା କଥା ବି କୁହାଯାଇଥିଲା। ସେହିପରି କଟକ ଓ ଭୁବନେଶ୍ୱରରୁ ମେଟ୍ରୋ ଟ୍ରେନ୍ ଚଳାଇବା, 750 ବିଜୁ ସେତୁ ନିର୍ମାଣ କରିବା ଓ ପ୍ରତି ଜିଲ୍ଲାରେ ଜିଲ୍ଲା ପର୍ଯ୍ୟଟନ ପରିଷଦ ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେଡି। ମାତ୍ର ଏସବୁ କାର୍ଯ୍ୟ ଆଗେଇବ କ'ଣ, ଓଲଟା କାର୍ଯ୍ୟକ୍ରମ ବନ୍ଦ ହେବାରେ ଲାଗିଛି। 2024 ପାଇଁ ଗୋଟେ ରିସଫଲ ନିଶ୍ଚୟ ମଷ୍ଟ, ଏବଂ ଆ ଭିତରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହୋଇଛି, ପୌର ନିର୍ବାଚନ ହୋଇଛି, ସିଏ ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତା କେଉଁଠି କାହାର ପପୁଲାରିଟି ଏସବୁ ଯେଉଁ ଜାଣିଛନ୍ତି, ତା ସହିତ ବିଭାଗର କାର୍ଯ୍ୟଦକ୍ଷତା ମଧ୍ୟ ଦେଖୁଛି। ଚର୍ଚ୍ଚା ହେଉଛି 24 ନିର୍ବାଚନ ପାଇଁ ସରକାରଙ୍କ ପ୍ରସ୍ତୁତିର ଏହା ହେଉଛି ଅଂଶବିଶେଷ। ସମୀକ୍ଷା ରିପୋର୍ଟକୁ ଭିତ୍ତି କରି ସରକାର ନୂତନ ରଣକୌଶଳ ନିର୍ଦ୍ଧାରଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।